ପୂଜା ଅବସରରେ ଗାଁଠାରୁ ସହର ଚଳଚଞ୍ଚଳ, ସବୁଠି ଖୁସିର ମାହୋଲ। ତେବେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଠାରୁ ମାତ୍ର 7 କିଲୋମିଟର ଦୂର ମହିଷାନେଦା ଗାଁର ଗଣେଶ ପୂଜା ସ୍ୱତନ୍ତ୍ର। ଏହି ଗାଁରେ ଶ୍ରୀ ଗଣେଶଙ୍କ ପାଇଁ ରହିଛି ମନ୍ଦିର। ଶ୍ରୀ ଗଣେଶ ଏଠାରେ ମନ୍ଦିରରେ ପୂଜା ପାଆନ୍ତି। ଆଜିକୁ 55 ବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ଏକ ଗଣେଶ ମନ୍ଦିର ପ୍ରତିଷ୍ଠା ହୋଇଛି। ଲୋକକଥା ଅନୁସାରେ ଦୀର୍ଘ 55 ବର୍ଷ ତଳେ ଗାଁ ପୋଖରୀରୁ ଗଣେଶଙ୍କ ଏକ ପଥର ମୂର୍ତ୍ତି ପାଇଥିଲେ, ଆଉ ସେହିଦିନଠାରୁ ମୂର୍ତ୍ତିକୁ ଆଣି ଗାଁ ଚାଟଶାଳୀରେ ରୀତିନୀତି ଅନୁସାରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରୁଥିଲେ। ପରେ ଗାଁ ମୁଣ୍ଡରେ ଏକ ଚାଳ ଘରେ ରଖି ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଏକଜୁଟ ହୋଇ ନିଜ ନିଜ ଭିତରେ ଅର୍ଥ ଆଦାୟ କରି ଏକ ମନ୍ଦିର ନିର୍ମାଣ କରି ଗଣେଶଙ୍କ ପୂଜା କରି ଆସୁଛନ୍ତି। ତେବେ ପବିତ୍ର ଗଣେଶ ଚତୁର୍ଥୀ ଉତ୍ସବରେ ମହିଷାନେଦା ଗାଁରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ଧୁମ୍ଧାମ୍ରେ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିବ ପୂଜା। ଆଜି ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଭାବେ ଗଣେଶ ପୂଜା ଆୟୋଜନ କରାଯାଇଛି। ସେଥିପାଇଁ 25 ଜଣ ଭକ୍ତା ଗାଁର ପାରମ୍ପରିକ ରୀତିନୀତିରେ ପୋଖରୀରେ ସ୍ନାନ କରି ପୂଜକ ବ୍ରାହ୍ମଣଙ୍କ ମନ୍ତ୍ର ଆଚରଣ ସହ ଘଟ ଉତ୍ତୋଳନ କରି ଜଳ ଆଣି ମନ୍ଦିରରେ ପହଞ୍ଚିଥିଲେ। ଗାଁର ଘର ଦୁଆର ଆଗରେ ଘଟୁଆଙ୍କ ଗୋଡ଼ ହଳଦୀ ପାଣିରେ ଧୋଇ ମହିଳାମାନେ ଆଶୀର୍ବାଦ ନେଇଥିଲେ। ବାଜାବାଜଣା ରସଣୀରେ ଘଟୁଆମାନଙ୍କୁ ପାଛଟି ନେଇଯାଇଥିଲେ ମନ୍ଦିରକୁ। ମନ୍ଦିରରେ ପୂଜକ ଘଟୁଆଙ୍କ ଠାରୁ ଜଳପୂର୍ଣ୍ଣ କଳସ ନେଇ ମନ୍ଦିରରେ ସ୍ଥାପନା କରି ପୂଜା ଅର୍ଚ୍ଚନା କରିଥିଲେ। ତେବେ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ସନ୍ଧ୍ୟାରେ ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟ ପରିବେଷଣ ଆୟୋଜନ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିନ ସନ୍ଧ୍ୟାରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶେଷରେ ତୃତୀୟ ଦିବସରେ ଶ୍ରୀ ଗଣେଶଙ୍କୁ ବିସର୍ଜନ କରାଯିବାର ସ୍ଥିର କରାଯାଇଛି। ତେବେ ମନ୍ଦିରରେ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଗହଳି ଲାଗି ରହିଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ବହୁ ଦୂରଦୂରାନ୍ତରୁ ଆସି ପୂଜା କରି ଗଣେଶଙ୍କ ଆଶୀର୍ବାଦ ନିଅନ୍ତି। ଏଠାରେ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କଲେ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଆସିଅଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।